Hello my dear students, welcome you all to my YouTube channel Mukta's Education. ତାହେଲେ ଆଜି ଚାଲ ସମସ୍ତେ ମିଶି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ପଞ୍ଚଦଶ ଅଧ୍ୟାୟ ଆଲୋକର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରି କରିବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଖ, ତଳ ବାକ୍ୟ ଗୁଡ଼ିକୁ ନିଜ ଖାତାରେ ଲେଖ, ଠିକ୍ ପାଖେ ଠିକ୍ ଚିହ୍ନ, ଭୁଲ ପାଖେ ଛକି ଚିହ୍ନ ଦିଅ। ତାହେଲେ ପ୍ରଥମେ ଅଛି ଆଲୋକର ଗତିପଥ ସରଳ ରୈଖିକ ନୁହେଁ, ଏହା ଭୁଲ ହେବ। ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ, ଠିକ୍ ହେବ। ଜଡ଼ା ତେଲ ଏକ ଅସ୍ୱଚ୍ଛ ପଦାର୍ଥ, ଭୁଲ ହେବ। ବସ୍ତୁର ପ୍ରତିବିମ୍ବ ତାର ଛାୟା ନୁହେଁ, ଠିକ୍ ହେବ। ଏବଂ ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ, ଏହା ଠିକ୍ ହେବ। 2 ନମ୍ବର ପ୍ରଶ୍ନ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଲୋକର ପ୍ରତିଫଳନ ଦର୍ପଣ ପୃଷ୍ଠରେ ହୁଏ। ପତଳା ପ୍ଲାଷ୍ଟିକ ଗୋଟିଏ ଅଳ୍ପ ସ୍ୱଚ୍ଛ ପଦାର୍ଥ। ଆଲୋକ ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା ଛାୟାର ଆକୃତି ସେତେ ଅସ୍ପଷ୍ଟ ବଡ଼ ହେବ। ଏବେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ଶବ୍ଦଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ 2 ଓ 3ଟି ବାକ୍ୟରେ ଲେଖ। ପ୍ରଥମେ ଅଛି ଛାୟା ଓ ପ୍ରତିବିମ୍ବ। ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ପଛପଟେ ଅନ୍ଧାର ସୃଷ୍ଟି ହୁଏ, ଏହାକୁ ବସ୍ତୁର ଛାୟା କୁହନ୍ତି। ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ହୁଏ ଓ ପ୍ରତିବିମ୍ବ ଗଠନ ହୁଏ। ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ପ୍ରତିବିମ୍ବର ଆକାର ଦର୍ପଣଠାରୁ ବସ୍ତୁର ଦୂରତା ଉପରେ ନିର୍ଭର କରେ ନାହିଁ। ଛାୟା ଭୂମିରେ ବା ପରଦାରେ ସୃଷ୍ଟି ହୁଏ, ପ୍ରତିବିମ୍ବ ଦର୍ପଣ ଭିତରେ ସୃଷ୍ଟି ହୁଏ। ବର୍ତ୍ତମାନ ଏବେ ଖଟିକୁ ଦେଖ, ସ୍ୱଚ୍ଛ ପଦାର୍ଥ ଅସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ସେଗୁଡ଼ିକ ସ୍ୱଚ୍ଛ ପଦାର୍ଥ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହା ଅସ୍ୱଚ୍ଛ ପଦାର୍ଥ। କାଚ, ପାଣି, ବାୟୁ, ଲେନ୍ସ ଆଦି ସ୍ୱଚ୍ଛ ପଦାର୍ଥ। କାଗଜ ଓ କାର୍ଡବୋର୍ଡ ଆଦି ଅସ୍ୱଚ୍ଛ ପଦାର୍ଥ। ଆଲୋକର ଗତିପଥରେ ସ୍ୱଚ୍ଛ ପଦାର୍ଥ ରଖିଲେ ଛାୟା ସୃଷ୍ଟି ହୁଏ ନାହିଁ, ଆଲୋକର ଗତିପଥରେ ଅସ୍ୱଚ୍ଛ ପଦାର୍ଥ ରଖିଲେ ଛାୟା ସୃଷ୍ଟି ହୁଏ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖ, ଆଲୋକ ଏକ ସରଳ ପଥରେ ଗତି କରେ, 2ଟି ଉଦାହରଣ ଦେଇ ବୁଝାଅ। ଉଦାହରଣ 1 ଦେଖ, ଟେବୁଲ ଉପରେ ମହମବତୀଟିଏ ଜାଳ, କାଗଜ ନଳୀ ତିଆରି କରି ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇ ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖାକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ମହମବତୀର ଶିଖା ଦେଖାଯିବ, କିନ୍ତୁ ନଳୀକୁ ସାମାନ୍ୟ ବଙ୍କା କଲେ ମହମବତୀର ଶିଖା ଦେଖାଯିବ ନାହିଁ। ସିଧା ନଳୀରେ ଆଲୋକ ଦେଖାଗଲା, କିନ୍ତୁ ବଙ୍କା ନଳୀରେ ଦେଖାଗଲା ନାହିଁ, ତେଣୁ ଆଲୋକର ଗତିପଥ ହେଉଛି ସରଳ ରୈଖିକ। ଅନ୍ୟ ଉଦାହରଣଟି ଦେଖ, ଟେବୁଲ ଉପରେ ମହମବତୀଟିଏ ଜାଳ, 3ଟି କାର୍ଡବୋର୍ଡ ନେଇ ପ୍ରତ୍ୟେକକୁ ସମାନ ଉଚ୍ଚତାରେ ରନ୍ଧ୍ର କରାଯାଉ। ଟେବୁଲ ଉପରେ କାର୍ଡବୋର୍ଡ ଗୁଡ଼ିକୁ ଆଗପଛ କରି ରଖାଯାଉ, ଯେପରି ରନ୍ଧ୍ର ଗୁଡ଼ିକ ଏକ ସରଳ ରେଖାରେ ରହିବେ। ଶେଷ କାର୍ଡବୋର୍ଡର ରନ୍ଧ୍ର ଦେଇ ମହମବତୀ ଶିଖାକୁ ଲକ୍ଷ୍ୟ କଲେ ଶିଖା ଦେଖାଯିବ, କିନ୍ତୁ କାର୍ଡବୋର୍ଡ ମଧ୍ୟରୁ ଯେକୌଣସି ଗୋଟିଏ କାର୍ଡବୋର୍ଡର ସ୍ଥାନ ପରିବର୍ତ୍ତନ କଲେ ମହମବତୀର ଶିଖା ଦେଖାଯିବ ନାହିଁ। ଏହି 2 ଉଦାହରଣରୁ ପ୍ରମାଣିତ ହେଲା ଯେ ଆଲୋକ ଏକ ସରଳ ପଥରେ ଗତି କରେ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବା 2ଟି ବାକ୍ୟରେ ଉତ୍ତର ଲେଖ। ପ୍ରତିବିମ୍ବ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରତିବିମ୍ବ ଗଠନ ପାଇଁ ବସ୍ତୁ, ଆଲୋକ ଓ ପ୍ରତିଫଳନ ପୃଷ୍ଠ ଆବଶ୍ୟକ। ଖ ପ୍ରଶ୍ନ ଦେଖ, ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ? 2ଟି ଉଦାହରଣ ଦିଅ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଆସେ ତାହାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ, ଯଥା ପତଳା ପ୍ଲାଷ୍ଟିକ, ତେଲ ଲଗା କାଗଜ। ଛାୟା କିପରି ଗଠିତ ହୁଏ? ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ, ଏହାକୁ ଛାୟା କୁହନ୍ତି। ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆକାଶରେ ଉଡ଼ୁଥିବା ପକ୍ଷୀର ଛାୟା କେତେବେଳେ ଭୂମିରେ ପଡ଼େ ତ କେତେବେଳେ ପଡ଼େ ନାହିଁ? 2 ବା 3ଟି ବାକ୍ୟରେ କାରଣ ଲେଖ। ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ, ଏହାକୁ ଛାୟା କୁହନ୍ତି। ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ଭୂମିଠାରୁ ଅଧିକ ଉଚ୍ଚତାରେ ଥିଲେ ପକ୍ଷୀଟିର ଛାୟା ଅସ୍ପଷ୍ଟ ହୁଏ, ଯାହା ଦେଖାଯାଏ ନାହିଁ। ଆଲୋକ ନଥିଲେ ପକ୍ଷୀର ଛାୟା ଭୂମିରେ ପଡ଼େ ନାହିଁ। ଭୂମିର ଅଳ୍ପ ଦୂରରେ ଚଢ଼େଇଟି ଉଡ଼ୁଥିଲା ବେଳେ ଏହାର ଛାୟା ଭୂମିରେ ପଡ଼େ ଓ ଦେଖାଯାଏ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖ, ରାସ୍ତା କଡ଼ରେ ଥିବା ବତିଖୁଣ୍ଟ ଦୁର୍ଘଟଣା ରୋକିବାରେ କିପରି ସାହାଯ୍ୟ କରେ? ରାସ୍ତାରେ ଥିବା ବତିଖୁଣ୍ଟ ମଧ୍ୟ ଆଲୋକର ଏକ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣାରୁ ରୋକିବାରେ ସାହାଯ୍ୟ କରେ। ଏହି ବତିଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ଆଲୋକରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଏ। ଏବଂ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ଦେଖ, ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କୁହାଯାଏ କାହିଁକି? ଗାଡ଼ି ଚାଳକ ପାଇଁ ସମ୍ମୁଖରେ ଥିବା ଦର୍ପଣ ତାର ତୃତୀୟ ନୟନ ସଦୃଶ, କାରଣ ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ଏହା ସାହାଯ୍ୟ କରିଥାଏ। ଫଳରେ ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନର ଗତିପଥକୁ ଦେଖି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଓ ନିରାପଦ ଭାବେ ଗାଡ଼ି ଚଳାଇଥାନ୍ତି। ତାହେଲେ ପିଲାମାନେ, ତୁମେ ସବୁ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ଖାତାରେ କରିନେବ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ନିହାତି କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you, thanks for watching.